ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣଟି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଅଛୁ 1950 ମସିହାରୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ। ରାବି ନଦୀର ତଟ କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡକରା। ଇତିମଧ୍ୟରେ ଆମ ଦେଶର ଅକ୍ଲାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ ବି କଲେ ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ୍ଭର ଜାତିର ପିତା ମୋହନ ଦାସ କରମଚନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କ ଦୃଢ଼ ମନୋବଳ ଏବଂ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖର ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଗଲା। କିନ୍ତୁ ଆମ ଦେଶରେ ସେତେବେଳେ କୌଣସି ବି ନିୟମ କାନୁନ ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ସେହି ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନରେ ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନର ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେହି ଦିନଠୁ ଆମେ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ସେହି ଦିନଠାରୁ ଆମ ଦେଶ ଭାରତକୁ ଆମେ ସର୍ବନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଭାବେ ଜାଣି ଆସୁଛୁ। ଆଜି ଆମେ ଶପଥ ନେବା ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ